ଭାରତରେ ଥିବା ଭୟଙ୍କର ସଡ଼କ ପଥ ହଣ୍ଟେଡ୍ ଲିଷ୍ଟରେ ଜଣାଶୁଣା ସଡ଼କ ପଥ ଦିନରେ ବି ଗଲେ ଧରିବେ ସାଧାରଣ ଭାବରେ ଭୂତମାନଙ୍କ କଥା ଶୁଣିବାକୁ ଭାରି ଭଲ ଲାଗେ ମନରେ ଇଚ୍ଛା ଭାବନା ସେ ଆହୁରି ଶୁଣିବାକୁ କେହି କେହି ଏହାକୁ ବିଶ୍ୱାସ କରନ୍ତି ତ ଆଉ କେହି ଥଟାରେ ନିଅନ୍ତି ହେଲେ କିଛି ମାନ୍ୟତା ଅନୁସାରେ ଭୂତପ୍ରେତ ସତରେ ଅଛନ୍ତି ଭାରତରେ ଏମିତି ଅନେକ ରାସ୍ତା ଅଛି ଯେଉଁଠିକି ଦିନରେ ଗଲେ ବି ଆପଣ ଭୟଭୀତ ହୋଇପଡ଼ିବେ କୁହାଯାଏ ସେଠି ଆତ୍ମାମାନେ ବାସ କରନ୍ତି ହେଲେ ଏ ନେଇ କାହା ପାଖରେ ସ୍ପଷ୍ଟୀକରଣ ନାହିଁ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ଏବଂ ଜାମସେଦପୁରକୁ ସଂଯୋଗ କରୁଥିବା ନ୍ୟାସନାଲ ହାଇୱେ 33ରେ ଅନେକ ଦୁର୍ଘଟଣା ହୁଏ ଯାହା ବାସ୍ତବରେ ହେଉଛି ଅସାମାନ୍ୟ ଏହାକୁ ନେଇ କିଛି ଲୋକେ କୁହନ୍ତି ଭୂତପ୍ରେତ ଏସବୁ କରୁଛି ଏବଂ ରାସ୍ତା ହେଉଛି ଅଭିଶପ୍ତ ସେଇଠାରେ ଏକ ମନ୍ଦିର ଅଛି ଆଉ ସେ ମନ୍ଦିରକୁ ନେଇ କୁହାଯାଏ ଯେଉଁ ଡ୍ରାଇଭର ଗାଡ଼ି ଅଟକାଇ ମନ୍ଦିରରେ ପ୍ରାର୍ଥନା ନ କରିଯାଆନ୍ତି ସେମାନଙ୍କର ଗାଡ଼ି ଦୁର୍ଘଟଣାର ଶିକାର ହୁଏ ଏହା ବହୁତ ଅଜବ ଲାଗୁଥିଲେ ମଧ୍ୟ ଲୋକେ କିନ୍ତୁ ଏଭଳି ମାନନ୍ତି ଲୋକକଥା ଅନୁସାରେ ଧାନଗଡ଼ ଦୁର୍ଗକୁ ଭାରତର ସବୁଠାରୁ ହଣ୍ଟେଡ୍ ପ୍ଲେସ୍ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ ଏହାକୁ ନେଇ କୁହାଯାଏ ଦିଲ୍ଲୀ ଜୟପୁର ହାଇୱେ ମଧ୍ୟ ହେଉଛି ଅଭିଶପ୍ତ ଅନେକ ଲୋକେ କୁହନ୍ତି ଏହି ସଡ଼କ ପଥ ଦେଇ ଯାତ୍ରା ସମୟରେ ଅନେକ ଭୟାବହ ଜିନିଷର ସାମ୍ନା କରିବାକୁ ପଡ଼େ ଯାହାକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ ମୁମ୍ବାଇ ଗୋଆ ହାଇୱେର କାସଡ଼ି ଘାଟକୁ ମଧ୍ୟ କୁହାଯାଏ ହଣ୍ଟେଡ୍ ଲୋକେ କୁହନ୍ତି ସୁନ୍ଦରତା ପାଇଁ ଫେମସ୍ ଏହି ଜାଗା କିନ୍ତୁ ରାତିରେ ପୂରାପୂରି ଭୟଙ୍କର ହୋଇପଡ଼େ ରାତିରେ ଏହି ବାଟ ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ ଜଣେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଅଟକାଇ ଦିଏ ବୋଲି କୁହାଯାଏ ଯେଉଁ ଗାଡ଼ି ନ ରହି ଯିବାକୁ ଚେଷ୍ଟା କରେ ତାହା ଦୁର୍ଘଟଣାର ଶିକାର ହୁଏ ଏହାକୁ ବାଦ୍ ଦେଲେ ହଣ୍ଟେଡ୍ ଲିଷ୍ଟରେ ମଧ୍ୟ ଅଛି ଦିଲ୍ଲୀ କ୍ୟାଣ୍ଟ ରୋଡ୍ ଏହି ସଡ଼କ ପଥ ଦେଇ ଯାଉଥିବା ଲୋକଙ୍କର କହିବା ମୁତାବକ ଏଠାରେ ଜଣେ ଧଳା ଶାଢ଼ୀ ପିନ୍ଧା ମହିଳା ଦେଖାଦିଏ ସେ ସବୁ ଯାତ୍ରୀଙ୍କଠାରୁ ଲିଫ୍ଟ ମାଗେ ଆଉ ଗାଡ଼ି ନ ଅଟକାଇଲେ ଗାଡ଼ିବାଲାଙ୍କ ସହିତ ସେ ମଧ୍ୟ ଦୌଡ଼ିବାକୁ ଲାଗେ ଆଉ ଅସୁବିଧାରେ ସେମାନଙ୍କୁ ପକାଇଦିଏ ତେବେ ଏହାକୁ ନେଇ କୌଣସି ପ୍ରକାରର ଠୋସ୍ ପ୍ରମାଣ ନାହିଁ ତେବେ ଏଗୁଡ଼ିକ ଥିଲା ଭାରତର କିଛି ଭୟାନକ ଏବଂ ବିପଜ୍ଜନକ ସଡ଼କ ପଥ। ब्यूरो रिपोर्ट प्रतिदिन।